güzel. Cevdelerine acım. Bilimlerim. Dertin kaldı. Dertin kaldı. Önce ben de çalmış. ଆମେ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା ପେନ୍ରେ 10 ମିନିଟ୍ ପରେ ଆକୁ ଧୋଇବା ଖୁସୁମ ପାଣି ମିଳୁଛି ଦେଖି କରିଥିଲି ଯେ ଚେହେରାର କଲର୍ ଚେଞ୍ଜ ଆସୁଛି କଲର୍ ପୁରା ଚେଞ୍ଜ ହୋଇଯାଇଛି ଦେଖିପାରୁଥିବେ କେମିତି ପୁରା ଚେଞ୍ଜ ହୋଇଛି ସ୍କିନ୍ କଲର୍ ପୁରା ଚେଞ୍ଜ ଆଉ ବହୁତ ସ୍ମୁଥ୍ ବି ଲାଗୁଛି ଥ୍ୟାଙ୍କ ୟୁ